ଏଇଟା ହଉଛି ଆମ ଘର ତମ ଘର ସାଡେ ଏଇଟା ତମ ଘର କୋଉଟା ଏଇଟା ତ ମୋ ବାପା ବୋଉଙ୍କ ଘର ତୋ ପାପା ଘର ସାଡେ ଦରକାର ନାହିଁ କାଇଁ ତୁ ଯା ତମ ଘରକୁ ଚୁପଚାପ କାଇଁ ଯିବି ମୋ ଘର ଏଇଟା ମୁଁ ରହିବି ତୁ ଯା ପାପା ଘରକୁ ମାଡ଼ ଖାଇବାକୁ ଦେଖିବୁ ପାଟି ଚୁପ୍ ମାମାକୁ ନଉଟେଇ କଥାବାର୍ତ୍ତା କରିବୁ ଏଇଠି ପିଟିବି ଇଚ୍ଛା ଅଛା ସରି କ ସରି ମୁଁ କାଇଁ ସରି କହିବି